ଗରମ ଢେଙ୍କାନାଳର ପ୍ରସିଦ୍ଧ ବରା ଆମ ପାଖକୁ ଆସିକି ପହଞ୍ଚିଯାଇଛି। ତିନି ପିସ୍ ବରା ଆଉ ତରକାରୀକୁ ଥିଲା 25। ବହୁତ ହି ବଢ଼ିଆ ଗୋଟେ ସୁନ୍ଦର ଗେଟ୍ କରିଛନ୍ତି। କିନ୍ତୁ ପୁଷ୍ପା ଏଗ୍ ଷ୍ଟଲ୍ ଲେଖା ହେଇଛି ସିଜେଗା ନେଇ ସାଲା। तो नमस्ते भाई और बहनों, हे आईले जेना बाबू, हे आईले जेना बाबू सलापो की घंटी देले। हेलो भाई नमस्कार, केमते छन समस्ते? आशा करे की समस्ते भलर दिबे। आउड नो ब्लॉग को मु सूरज आपन को वेलकम करू छी। तो आजर ब्लॉग रो स्पेशलिटी जणे पर डिमिनिट जणे दउ छी मो कार रा आगो बम्पर रे केमते कोन मांगी जाय छी। କେମିତି କ'ଣ ମାନେ ସେଦିନ ଯେଉଁ ଯାଇଥିଲା, ଯେଉଁ ଜରିଟା ପଶିଯାଇଥିଲା, କ'ଣ ଗୋଟା ଆମର ଗଛ ଗୋଟେ ପଶିଯାଇଥିଲା, ମୁଁ ବ୍ୟାକ୍ କରିଦେଇଛି, ସେ ବାହାରି ଯାଇଛି। ତ ଅବିକା କାଲାନ ଭାଇ ପାଖକୁ ଯାଉଛି, ମାନେ ସିଏ ହେଉଛି ଦେବତା ଭଳିଆ ଲୋକ ଗୋଟେ, ମାନେ ତାକୁ ଯାହା ଦିଅ ସେ ତାହା କରିକି ରଖିଦେବେ। ତ ତାଙ୍କ ପାଖକୁ ଯାଉଛି ଓଡ଼ିଆ ଭଳିଆ ଯେଉଁଠି କରନ୍ତି, ମୁଁ ବି ଆଗରୁ ସେଇଠିକି କରୁଥିଲି। ତ ଯାଉଛି ସେଇଠିକି ସେଟିଂ ଆମେ ତାଙ୍କ ସାରିଦେବି, ମାନେ କ'ଣ କେମିତି ହେବ, ସେଠି ରହିବାକୁ ପଡ଼ିବ କି ମାନେ ଗାଡ଼ି ଛାଡ଼ିକି ଆସିବାକୁ ପଡ଼ିବ? ମୋଷ୍ଟ ପ୍ରୋବାବ୍ଲି ଗାଡ଼ି ଛାଡ଼ିକି ହିଁ ଆସିବାକୁ ପଡ଼ିବ, ଏଠି ରହି ହେବନି ମୋତେ କାଇଁ ଲାଗୁନି। ଦେଖିବା କ'ଣ ହେଉଛି। ସେଠି କାମ ସରିଲା ପରେ ଆମେ ଆଜି ଯିବା ପୁରା ଫୁଲ୍ ଟୁର୍ରେ ଆମର ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ହେଉଛି ଢେଙ୍କାନାଳରେ ପୁରା ପ୍ରସିଦ୍ଧ ହୁଏ। ତ ସେଇଠିକି ଆମର ଯିବାର ଅଛି। ଗାଡ଼ି ଫାଡ଼ି ପୁରା ବହେ, ତ ସେଥିପାଇଁ ମୁଁ ଟିକେ ଠିକ୍ସେ ମାନେ ଆପଣଙ୍କ ସାଙ୍ଗେ କଥା ହେଇପାରୁନି। ତ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଯିବାର ଅଛି। ଯଦି ପାଗ ଭଲ ହେଲା ତାହେଲେ ମୁଁ, ଉମା, ଜିକି ଆଉ ସକିଲ ଆଇ। ତ ଆମେ ଏଇ ସକିଲ, ଆମର ଡକ୍ଟର ସକିଲ, ସିଏ ଏବେ ଦୋକାନ ଫୋକାନ କରିଦେଇଗଲାଣି, ଆଉ ମଣିଷ ଅନଉ ନାହିଁ। ଭିଡ଼ିଓଟା ଯେତେବେଳେ ଦେଖିବ, ସେ ବ୍ଲଗ୍ଟା ଯେତେବେଳେ ଦେଖିବ ତାହେଲେ ଆଣିବ। ଅଭଦ୍ରା ବି ପୁରା କରିସାରିଲେଣି, ଅଭଦ୍ର ହେଇଗଲେଣି ପୁରା, ବୁଝିପାରିଲେ? ଦୋକାନ ଫୋକାନ କରି ସେଠି ନେଇଗଲା ବୋଲି ଆମେ କ'ଣ ପଚାରୁ ନାହିଁ, ଆମେ ବେରୋଜଗାରିଆ ରହିଗଲୁ ବୋଲି କ'ଣ କରିବା? ବଡ଼ ଲୋକ ଭାଇ, ଆମ ସାଙ୍ଗରେ ସେ କେମିତି କଥାବାର୍ତ୍ତା ହେବେ? ତ ଫାଇନାଲି ବଡ଼ ଲୋକ ଟିକେ ତଳକୁ ଓହ୍ଲେଇଛନ୍ତି, ଆମ ସାଙ୍ଗେ କଥାବାର୍ତ୍ତା ହେବେ ବୋଲି ଯିବା। ଅଭି ମୁଁ ଯାଉଛି, ଝିକି ଆସିବାର ଅଛି। ଉମା ଆସିବ ବୋଲି କହୁଛି, କାହିଁକି ତା କଥା ଲାଗୁନି, ଝିକି ଆସିକି ମୋତେ ଘରେ ଛାଡ଼ିଦେବ ଯଦି ଗାଡ଼ି ରଖିଲେ। ତ ଦେଖିବା କ'ଣ ହେଉଛି ଆଉ। 10 ବାଜିଲା ମାତ୍ରେକେ ଆମ ଜାଗା ଏରିଆ ସବୁ ଭିଡ଼, ଆଉ ସ୍କାଏର କଲର୍ଟା ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ତ ଯଦି ଆପଣ ଏଇଟା କେଉଁଥିରେ ସୁଟ୍ ହେଉଛି ଆଉ କ'ଣ ହେଉଛି ସେ ବ୍ଲଗ୍ଟା ଦେଖିବାକୁ ଚାହୁଁଛନ୍ତି, ତ ଟିକେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ତାର ଗୋଟେ ଡେଡିକେଟେଡ୍ ବ୍ଲଗ୍ ନେଇଆସିବି। ଆପଣ ଷ୍ଟେବିଲାଇଜେସନ୍ ଦେଖନ୍ତୁ, ଆପଣ ସ୍କାଏର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସୁଛି। ଗମ ଆଶ୍ଚର୍ଯ୍ୟ ଆମର କଲନ ଭାଇ ଗ୍ୟାରେଜ୍କୁ, କାଲାନ ଭାଇ ତ ନାହାନ୍ତି, କାଲାନ ଭାଇ ତ ମିଳେ ନାହିଁ, ଆଉ ତାଙ୍କର ପିଲା ଅଛନ୍ତି। ଏଇ ଯେଉଁ ଜାଗାଟା, ଏ ଜାଗାଟା ଅଠା ଛାଡ଼ିଯାଇଛି, ମାନେ ଥରେ ସେ ମୋତେ ପେଷ୍ଟ କରିକି ଦେଇଥିଲେ, ପାଣି ଫାଣି ବାଜିକି କ'ଣ ହେଇକି ଏ ଜାଗାଟା ଅଠା ଛାଡ଼ିଯାଇଛି। ଆଉ ସେପଟଟା ଯେଉଁ ମାଡ଼ ହୋଇଥିଲା, କିଛିଟା କ୍ଲାମ୍ପ ଭାଙ୍ଗିଯାଇଛି, ସେ କ୍ଲାମ୍ପଟା ମାଡ଼ ହୋଇଥିଲା, ମାନେ ମାଡ଼ କିଛି ନୁହଁ, ଏ ଯେଉଁ ପଶିଗଲା ଗଛ, ମୁଁ ବ୍ୟାକ୍ କରିଦେଲି, ବମ୍ପରଟା ଆଗକୁ ପଳାଇଗଲା। ତ ଏଇଠିକି ଦୁଇଟା ଖଣ୍ଡେ କ୍ଲାମ୍ପ ଛାଡ଼ିଯାଇଛି, ସେଇଟା ଲାଗିବ ଆଉ। ଆମେ ସବୁ ଆମ ଟୋକା ମାନେ ସବୁ ରେଡ଼ି, ତ ପ୍ଲାନ୍ ଯାହା ସାଙ୍ଗରେ ହୁଏ ତା ସହିତ କେବେ ବି ଫାଇନାଲାଇଜ୍ ହୁଏ ନାହିଁ। ତ ଏତିକି ଟୋକା ଆମେ ଚାଲୁ ଏବେ ଢେଙ୍କାନାଳ। କ'ଣ କହୁଛୁ? ଜିକିର ବିଚରା ମନଟା ବହୁତ ଦୁଃଖ, ସେ ମୁଁ ଆଉ କିଛି କହିପାରୁଛି କହି ସେ ସତରେ ସତରେ ମାନେ ଭଗବାନ ତାକୁ କହିଲେ ତୁ ଶଳା ଆଉ କିଛି କହିବୁନି, ଶଳା ଚୁପ୍, ତୁ କିଛି କହିବୁନି। ସେଥିପାଇଁ ଆମ ଜିକି ପୁରା ଚୁପ୍, କାନ୍ଦି ଯାହା ହେଲା ହେଲା, ଆଉ କ'ଣ କରିବା ମୋତେ ଚାଟ, ଏଇ ହେଉଛି କଥା ଆଉ। ବିଚାରରେ ବହୁତ ଦୁଃଖ ହେଲା, ଏଇ ଜାଗାକୁ ବାଧୁଛି ନାଇଁ, ଏଇ ହେଉଛି କଥା ଆଉ। ସେମିତିକି ଟିକେ ବାଧ୍ୟ, ମାନେ ଯେତେବେଳେ ହାର୍ଟରେ ଷ୍ଟୋନ୍ ହେଇଯାଏ ଟିକେ ବାଧେ, ତେଣୁ ଆମେ ଜିକିର ମାଇଣ୍ଡ ଫ୍ରି କରିବା ପାଇଁ ଟିକେ ନେଇକି ଯାଉଛୁ ବାହାରକୁ, ଆଉ ଯଦି ହବ ସେଠି ପୁତିପାତ ଦେଇ ଆସିବ। ଚୌଦ୍ୱାର ଯାତ୍ରା ଦେଖିବା ପାଇଁ ଲୋକ ପୁରା ଘୋ ଘା ଭିଡ଼, ଆମେ ଚାଲୁ ଆମର ଢେଙ୍କାନାଳ କଲିଙ୍ଗ। ପାଗ ଆପଣ ମାନେ ଦେଖିପାରୁଥିବେ, ମାନେ ପୁରା ଘୋଡ଼େଇକି ପାଗ ଆଇଲାଣି। ଆମେ ବାଇକ୍ରେ ଆସିକି ଗୋଟେ ବହୁତ ବଡ଼ ଭୁଲ କରୁଛୁ, ମାନେ ଏକ୍ସଟ୍ରିମ୍ ଭୁଲ ଗୋଟେ କରିସାରିଛୁ, ଦେଖିବା କ'ଣ ହେଉଛି ଆଉ। ପୁରା ଗୋଟା ଓଦା ଓଦା ହେଇକି ଏଠି ଗୋଟେ ଭଙ୍ଗା ଘର ଅଛି, ରାସ୍ତା ଉପରେ କେଉଁଠି କିଛି ନାହିଁ, ଗୋଟେ ଭଙ୍ଗା ଘର। ବର୍ଷା ଆପଣ ସେପଟରେ ଦେଖନ୍ତୁ, ଅନ୍ଧାର ପୁରା ଅନ୍ଧାର, ତା ଭିତରକୁ ଆଇଛୁ ଆମେ, ଯାଉଛୁ ସେଠି ବସି ଘର ଜଣା ନାହିଁ, ଖାଲି କ'ଣ ହେଇଛି ଦାହ ଭଲ ତମେ ତଲି ତୁ ତା ଭଲ ତଥା ହେଉଛି ଏଇଠି ଖାଲି ଟିକେ ତୁଲି ତୁଲି ଗୋଟେ ଖୋଲିକି ତାପରେ ଯଦି କଲେଇ ଥୋଇକି ଟିକେ ଇଏ କଲିକି ଆମର କ'ଣ ଟିକେ ତେଲ ପକେଇକି ଟିକେ ଚିକେନ୍ଟେ ପକୋଡ଼ାଟେ ହବ,
ଅଲଗା ପ୍ରକାର ଲାଗିବ। ଗ୍ଲାସ୍ ଫ୍ଲାସ୍ ସବୁ ପଡ଼ିଯାଇ ଯଦି କାର୍ଯ୍ୟକ୍ରମ ହେଉଥିଲା ଆପଣମାନେ ଦେଖିପାରୁଥ ଅଲଗା ପ୍ରକାର। ଆଗକୁ ବର୍ଷା ହେଉଛି ମାନେ ହଁ ବା ସେ କହୁଛି ଆଗକୁ ବର୍ଷା ହେଉଛି ମାନେ ଅଲଗା ପ୍ରକାର ବର୍ଷା ହେଉଛି। ତାଙ୍କ ମାନେ ଆମର ପୁରା ଟୋଟାଲ ଓଦା ମାନେ ଦୋଟା ଓଦା ଆପଣ ତଳିପାରିବେ ସେଇଠି ଦେଖନ୍ତୁ ଆମ ଗାଡ଼ି ପାରିବାକୁ ଧୁଆ ହେଇଛି ମାନେ ଆମେ କମ୍ପ୍ଲିଟ୍ ଓଦା ଆଉ ଯଦି ନାହିଁ ମାନେ ଆଉ ଆମେ ଏଉଠୁ ଗଲୁକୁ ପଳେଇବୁ ଆଉ ଦେନ୍ତାନାଲ ଯାଇପାରିବୁନି ଏଉଠୁ ତାଲି ନା ତମ ତୋ ତ ଆଉ ତ ସବୁ ତାଣ୍ଟେଲ ତାଣ୍ଟେଲ ସବୁ ସବୁ ତାଣ୍ଟେଲ ଆ ଭିତରେ ମୁଁ ତିତି ବି ବାର୍ତ୍ତା ଦେଉନି ତମମାନେ ତ ରହିବ ମୁଁ ଏମିତି ତୁପ ତୁପ ତିରି ବାର୍ତ୍ତା ଦେଉଛି ତାହେଲେ ସେମିତି ତମା ନାହିଁ ମୁଁ ରହିଲି ଟାଣ୍ଟେଲ ଟାଣ୍ଟେଲ ମାନେ ଆଉ ଟାଣ୍ଟେଲ ପୁରା ଟାଣ୍ଟେଲ କି ବଣୁଆ କୁକୁଡ଼ା ତ ଧର ଧର ଆଉ କିଛି କରିହବନି ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମେ ସେତେବେଳେ ଠିଆ ହେଇଛୁ ଆରେ ଦେଖୁନ ଦେଖୁନ ଉଡ଼େଇ ଦେଲା ଦେଖୁନ ଉମାଟା ଡହରା ଉମାଟା ପୁରା ଓହ ବଣୁଆ କୁକୁଡ଼ାଟା କ'ଣ ଟେଷ୍ଟ ଲାଗିଥାନ୍ତା କେଉଁଠି ଗୋଟେ ଲୁଚିଗଲା ଇଫେଡ଼ି ସବୁ ଅଦା ଥ୍ୟାଙ୍କସ ଟୁ ଏ ବିରାନ ବଙ୍ଗଲା ଯାହାର ଏଇଟା କାହାର ଆମେ ଜାଣିନୁ ଯାହାର ବି ଚାଲୁ ଆଉ ହଉ ଚାଲ ଯୋଉ ଯୋଉ ସାହାଯ୍ୟ ଅଛି ନା ନାହିଁ ମତେ କୁହ ଯାହା ବି ହଉ ଯିବା ଆଇଚା ମାନେ ଯିବା ଯିବା ଏଡ଼େ କଦର୍ଯ୍ୟ ରାସ୍ତା ମାନେ ଏଡ଼େ କଦର୍ଯ୍ୟ ରାସ୍ତା ଆମ ଏଡ଼ିବି ବି ପାରୁନାହିଁ ଏତେ କଦର୍ଯ୍ୟ ରାସ୍ତା ମାନେ କ'ଣ କହିବି ଆଜି ଆମେ ଯାଇପାରିବୁନି ବର୍ଷା ହେଉଛି ତାପରେ ରାସ୍ତା ତ ଏତେ କଦର୍ଯ୍ୟ ଗାଡ଼ି ମୁଁ ଆଜି ଧୋଇକି ଆଣିଥିଲି ସକାଳେ କାଲି ଧୋଇଥିଲି ଗାଡ଼ିର ଅବସ୍ଥା ପୁରା ଗଲା ପୁରା ନଷ୍ଟ ଆମ ଅବସ୍ଥା ଆମେ ଟୋଟାଲ ଓଦା ସିଏ ବି ଟୋଟାଲ ଓଦା କ'ଣ ଆମେ କରୁଛୁ କାହିଁକି ଆଇଲୁ ଆମେ ଅବିକା ପସ୍ତଉଛୁ ମାନେ ରାସ୍ତା ଏଇ ରାସ୍ତା ଏଇଟା ହେଉଛି ୱାନ୍ ୱେ ଟୁ ୱେ ସବୁ ୱେ ରାସ୍ତା ଏଇ ବାଟେ ତମେ ଯଦି ୱାନ୍ ୱେ ହେଇଯାଉଛି କେତେବେଳେ କେତେବେଳେ ଟୁ ୱେ ହେଇଯାଉଛି ମନ ଇଚ୍ଛା ରାସ୍ତା ହେଉଛି ଆଉ ରାତିରେ ଆମେ ଏ ବାଟେ ଜମା ବି ଆସିବାର ନାହିଁ ଅଲଗା ଗୋଟେ କେଉଁ ବାଟେ ଦେଖିବ ନହେଲେ ମରିଯିବା ଏପଟେ ରାସ୍ତା ମାନେ ଷ୍ଟ୍ରେଟ୍ କି ଦଳିଦେବ ଟିକେ ଚା ପିଆ ପିଇ ଚାଲିଛି ଏଠି ବର୍ଷା ପୁରା ଅଲଗା ପ୍ରକାର ହେଉଛି ଆପଣମାନେ ଏବେ ଟିକେ କମିଯାଇଛି ମାନେ ଟ୍ରକ୍ ବା ଦେଖୁଛ ଖାଲି ଟ୍ରକ୍ କେତେବେଳେ ଚଢ଼େଇ ଦେଇ ଦଳି ଦେଇ ପଳେଇବେ ଦେଖନ୍ତୁ ସେଇବାଟେ ଟ୍ରକ୍ ସେଇବାଟେ କାର୍ ଟିକେ କିଏ ମିସ୍ବାଲାନ୍ସ ହବ ଖେଳ ଖତମ ଆଉ ନା କ'ଣ କହୁଛୁ ମା କୋଉଠି ବି ବାଡ଼େଇ ହେଇଗଲେ ଘସି ହେଇଗଲେ ଘସା ଘସି ଟିକେ ଘର୍ଷଣ ଚାଲିଛି ଏବେ ଓଡ଼ିଶାରେ ଟିକେ ଘର୍ଷଣ ଚାଲିଛି ମାଦିଆ କରୁଛ ନା ଆକର୍ଷଣ ଘର୍ଷଣ ଜଷ୍ଟ ମୁଁ ତମ ରେଗୁଲାର୍ଟର ଅଭିୟସ୍ଲି ରେଗୁଲାର ନାହିଁ ଏଇଟା ପିଉଛି ଭାଇ ଆମକୁ କହୁଛନ୍ତି କି ଏଠୁ ଖରାପ ରାସ୍ତା ଆରମ୍ଭ ହେଲା ମାନେ ୟୋର ଜର୍ଣ୍ଣି ହାଜ୍ ଜଷ୍ଟ ଷ୍ଟାର୍ଟେଡ୍ ଆଗକୁ ଆହୁରି ଖରାପ ରାସ୍ତା ଅଛି ଫାଇନାଲି ମରି ପଡ଼ି ଆମେ ଢେଙ୍କାନାଳ ଭିତରେ ପଶିଗଲୁ ଯେହେତୁ ଢେଙ୍କାନାଳର ହାତୀ ଫେମସ୍ ତ ଏଠି ଆମର ଗେଟ୍ରେ ହିଁ ହାତୀ ଦେଖିବେ ତାପରେ ଆଉ କିଛି ନାହିଁ ତାପରେ ଆମେ ସିଧା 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 ଯିବା ପୁରା ଦୁର୍ଗା ପୂଜା ଆମର ଯେମିତି କଟକରେ ହୁଏ ଏଠି ଲକ୍ଷ୍ମୀ ପୂଜାଟା ପୁରା ସେଇଭଳିଆ ହୁଏ ତ ଆପଣମାନେ ଦେଖିପାରୁଥିବେ ଆଉ ଆମର କଟକରେ ଯେମିତି ଦୁର୍ଗା ପୂଜା ହୁଏ ଏଠି ଆମର ସେଇଭଳିଆ ଲକ୍ଷ୍ମୀ ପୂଜା ହୁଅନ୍ତି ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି ଆମର ମାନେ ଗେଟ୍ଟା ହିଁ ବହୁତ ସୁନ୍ଦର ହେଇଛି ତ ଏଇଠୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଲୁକ୍ ଦେଖାଉଛି ଆପଣମାନେ ଦେଖିପାରୁଥିବେ ମାନେ ଗେଟ୍ଟା ଏତେ ସୁନ୍ଦର ହେଇଛି ଆଉ ଭିତରେ ତ ମା ଆହୁରି ସୁନ୍ଦର ହେଇଛି ମାନେ ପୁରା ଚାନ୍ଦି ମେଢ଼ ମୁଁ ଆପଣଙ୍କୁ ଦେଖାଉଛି ଏଠୁ ଜୁମ୍ କରିକି ଦେଖିପାରୁଥିବେ କ'ଣ ହେଇଛି ଉମାର ବି ସେଇଭଳିଆ ଅବସ୍ଥା ଉମାକୁ ଝାଡ଼ି ହେଇଯାଇଛୁ ଝାଡ଼ି ହେଇଗଲୁ ନା ଜନି ତୋର କ'ଣ ହେଇଛି ମୋର ଅବସ୍ଥା ପୁରା ଅଲଗା ପଡ଼ୁଛି ଆମର ସେକେଣ୍ଡ ବେଷ୍ଟ ଗେଟ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ମାନେ ଫ୍ରଣ୍ଟରୁ ଦେଖାଇ ପାରୁଥିବେ କେତେ ସୁନ୍ଦର ଗେଟ୍ ଆମର ହେଇଛି ବହୁତ ହି ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କୁ ୱାଇଡ଼ ଆଙ୍ଗେଲ୍ରେ ଗୋଟେ ଫଟୋ ଉଠେଇ ଦେଖାଇ ଦେଉଛି ତାପରେ ଭିତରକୁ ଯିବା ଆମେ ରାସ୍ତା କିଛି ଜାଣିନୁ ଯୁଆଡ଼େ ଯୁଆଡ଼େ ପଡ଼ିଛି ଯୁଆଡ଼େ ଲାଇଟ୍ ଲାଗିଛି ଆମେ ମାଡ଼ି ଯାଉଛୁ ଧାଡ଼ି ଦେଖି ମାଡ଼ି ଯାଉଛୁ ଭାରି ବଢ଼ିଆ ତ ଆମେ ଢେଙ୍କାନାଳ ବୁଲୁବୁଲୁ ଆମେ ଏଠି ଗୋଟେ ବଢ଼ିଆ ପୋଷ୍ଟର ଦେଖିଲୁ କିନ୍ତୁ ଲୋକ ବହୁତ ଭିଡ଼ ଥିଲେ ତ ସେଥିପାଇଁ ଆମେ ଏଠୁ ପଳେଇଲୁ କି ଗୋଟେ ଭଲ ଫଟୋ ଉଠେଇଥାନ୍ତି ବୋଲି ମାନେ କେବଳ ମୁଁ ଓଡ଼ିଆର ଏଠି ଲୋକମାନେ ଓଡ଼ିଆ ବୋଲି ମାନେ ଅଲଗା କେଉଁଠି ନ କୁହନ୍ତୁ କିନ୍ତୁ ଏଠି ସେ ଫଟୋ ଉଠେଇକି ଯାହା ହେଲେ ବି ଛାଡ଼ିବେ ହେଲା କେବଳ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ହେବ ନା କ'ଣ ମୁଁ ଓଡ଼ିଆ ଭାଇ ମୁଁ ଉଠେଇବି ମୁଁ ଓଡ଼ିଆ
ମାନେ କେବଳ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ କହୁଛି ମୁଁ ଉଠେଇବି, ତୁ ଉଠେଇ ପାରିବୁନି, ଏଠି ଯେତିକି ଭିଡ଼ ତୁ ଉଠେଇ ପାରିବୁନି, ଆଉ ତୁ ଓଡ଼ିଆ ବୋଲି ମୁଁ ଜାଣିଛି ତୁ ଓଡ଼ିଆ, କିନ୍ତୁ ଆମେ ଟିକେ ଲୋକଙ୍କୁ ଦେଖେଇଥାନ୍ତୁ କିନ୍ତୁ ଦେଖେଇ ପାରିଲୁନି, ଭାବିଥିଲୁ ଟିକେ ନିବାନିବି ହବୁ, ମୁଁ ଓଡ଼ିଆରେ ଟିକେ ଠିଆ ହେଇକି ଫଟୋ ଉଠେଇବୁ, ଆମେ ଓଡ଼ିଆ ନୁହଁ, ଆମେ ଓଡ଼ିଆ, ଏଠି ଯିଏ ଫଟୋ ଉଠେଇକି ଷ୍ଟୋରିରେ ମେନସନ୍ ନ କରିବ ସିଏ ଓଡ଼ିଆ ନୁହଁ। ପାର୍କିଂ ହେଇକି ଆମେ ଏବେ ବିଖ୍ୟାତ ବରା ଖାଇକି ସେ ଭିତରକୁ ଯାଉଛୁ। ତାପରେ ଆମର ସବସ୍କ୍ରାଇବର ଭାଇମାନେ କେତେଟା ଦେଖା ହେଇଗଲେ, ଆଉ ଭାଇ କ'ଣ ଖବର, ସବୁ ଭଲ ତ? ହେଲା ଗାଡ଼ି ଥୁଆ ଥୁଆ ହେଇଗଲା, ଆମର ଇଏଟା ରଖିଲୁ ତ, ମାନେ ଇଏ ମେନ୍ କାଗଜ ଗଳେଇ ପକଉଛି ଉମା, ଯୋଉ କାଗଜ ଦେଖେଇକି ଆମେ ଆମର ଗାଡ଼ି ଯିବ ସେ କାଗଜ ଗଳେଇ ପକେଇ ସାରିଲାଣି, ମୁଁ ତଳେ ଦେଖିଲାଣି ସେ କାଗଜ ପଡ଼ିଛି। ଅବିକା ଆମେ ଯାଉଛୁ ଆମ ପ୍ରସିଦ୍ଧ ବରା ବିଖ୍ୟାତ ବରା ଲେନ୍କୁ ଚାଲି ଚାଲିକି ସେଇପଟେ ଚାଲି ଚାଲି ଦେଖିବା ଯୋଉଠି ଯାହା ଥିବ, ଗୋଟେ କିଲୋମିଟର ଚାଲିବାକୁ ପଡ଼ିବ, ଯୋଉଠି ଯାହା ଥିବ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଦେଖେଇବି ଆଉ। ଏ ଦେଖୁନ ହଉଛି କି ପଡ଼ୁଥିବେ ଆ ବୁଝିଲ, ଅଲଗା ପ୍ରକାର ସଜା ହେଇଛି ମ ଚାରିଆଡ଼େ, ଆମର ଯେମିତି କଟକରେ ଦଶହରା ହୁଏନି ଆ ଏକ୍ଜାକ୍ଟ ସେଇଭଳିଆ ବା ଅଲଗା ପ୍ରକାର ହେଇଛି, ମାଲିକ ବୁଝିଲ ଆଉ ବୁଝିଲୁ ଉମା ଆଉ ତୁ ପିଲା ବୁଝିଲୁ ନା ନାଇଁ ମ। ତ ଆମେ ଏବେ ଚାଲି ଚାଲି ଯାଉଛୁ ଆମର ବିଖ୍ୟାତ ବରା ପ୍ରସିଦ୍ଧ ବରା, ଟିକେ ମାଡ଼ଟେ ହବ ହେଲା, କିନ୍ତୁ ଯଦି ଲୋକ ଅଧିକ ଥିବେ କେବେ କିଛି କରିହେବନି ବୁଝିପାରିଲ। ଏଇଟା ଭଲ ପିଲା କ'ଣ କହୁଛୁ କିରେ, ତୁ କ'ଣ ଆଉ କିଛି କହିବା ଅବସ୍ଥାରେ ଅଛୁ, ଆହୁରି କହିବୁ କେତେ କହିବୁ କିରେ, ଆରମ୍ଭ ହେଇସାରିଲାଣି ଆମେ ଜାଣିନୁ, ସେ କ'ଣ 8 November ଆରମ୍ଭ ହେଇଥାନ୍ତା, କିନ୍ତୁ ଅଲରେଡ଼ି ଆରମ୍ଭ ହେଇସାରିଲାଣି ଅବି ଏଠାରୁ। ତ ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ଭିତରେ ଅଛୁ, ଖାଲି ବାଲି ପଡ଼ି ନାହିଁ କିନ୍ତୁ ବାଲିଯାତ୍ରା ଆଉ ଯାତ୍ରା କରିବା ମାନେ ହେଉଛି ବାଲିଯାତ୍ରା। ଏପଟେ ଦେଖନ୍ତୁ ରାମଦୋଳି ଫାମଦୋଳି ସବୁ ପଡ଼ିଛି, ରାମଦୋଳି ଏବେ ଲାଗିନି କିନ୍ତୁ ଲାଗିନି ବୁଲୁନି, ବୁଲିବ ବୁଝିଲୁ ବୁଲିବ, ହଲ ତୁ ବୁଲେନି ବୋଲି କହୁଛୁ ନା। ଆଉ ପୁଷ୍ପା ଏଗ୍ ଷ୍ଟଲ୍ ଲେଖା ହେଇଛି, ସିଜେଗା ନେଇ ସାଲା, ସିଜେଗା ନେଇ ସାଲା, ଫୁଙ୍କା ପୁରୀ ଫୁରି ସବୁ ଛଣା ଛଣି ଚାଲିଛି, ଅଲଗା ପ୍ରକାର ଦୋସା ବି ଚାଲିଛି, ମାଉସୀ ମୋତେ ପେଲିକି ପଳେଇଲେଣି ଆଗକୁ। ତ ଆପଣମାନେ ଦେଖିପାରୁଥିବେ କ'ଣ ଗୋଟେ କ୍ଲକ୍ ଟାୱାର ଭଳିଆ ପୁରା ବଢ଼ିଆ କରିଛନ୍ତି, ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି, ଏ ଭଦର ଲୋକ ଏ ରହୁନା ଆଉ ଭଣି ରହୁନା, ଆକୁ ଆମେ ଆଣିଯାଉଛ ଏଇଆ, ସେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଗେଟ୍ କରିଛନ୍ତି, କିନ୍ତୁ ଲୋକ ପୁରା ଦଳି ଦଳି ଦେଇ ପଳାଉଛନ୍ତି, ସବୁ ତ ବାଉଁଶ ପାତିଆରେ ନା, ପୁରା ବାଉଁଶ ପାତିଆରେ ବଢ଼ିଆ ଗେଟ୍ ଗୋଟେ ହେଇଛି, ଅଲଗା ପ୍ରକାର ଦେଖାଯାଉଛି, ପୁରା ଅଲଗା ପ୍ରକାର କୁଲା ଫୁଲା ଝୁଲିଛି, ଆପଣମାନେ ଦେଖିପାରୁଥିବେ ମାନେ ସବୁଗୁଡ଼ା କୁଲା ପାଚିଆ, ତାପରେ ଯେଉଁ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ସବୁ ଏଇଥିରେ ହିଁ କରାହେଇଛି, ମାନେ ବହୁତ ହି ବଢ଼ିଆ କରିଛନ୍ତି, ମାନେ ଅଲଗା ପ୍ରକାର ଗଣେଶ ବଜାର। ତ ଏଇଟା ହେଉଛି ଆମର ଗଣେଶ ବଜାର, ଆଉ ଏଇଠି ବିଖ୍ୟାତ ବରା, ଏଇ ପ୍ରସିଦ୍ଧ ବରା ସେଇଠି ଲେଖା ହେଇଛି, ଏଇ ସେଇ ଜାଗାରେ ମୁଁ ଦେଖାଉଛି ଆପଣଙ୍କୁ। ଚାନ୍ଦି ଆମ ମେଢ଼ ଆପଣମାନେ ଦେଖିପାରୁଥିବେ, ମେଢ଼ ସାମ୍ନାର ଗେଟ୍ ବି ବହୁତ ବଢ଼ିଆ ହେଇଛି, ଗଣେଶ ବଜାରର ମେଢ଼ ଏଇଟା, ମୁଁ ଆପଣଙ୍କୁ କ୍ଲୋଜ୍ ଲୁକ୍ ଟିକେ ଦେଖ। ସିଦ୍ଧ ବରା ଆପଣମାନେ ଦେଖିପାରୁଥିବେ ପୁରା ପୁରା ରେନୋଭେଟ୍ ହେଇଯାଇଛି, ସେଟା ହେଉଛି ଆମର ବିଖ୍ୟାତ ବରା, ଦୁଇ ଜଣ ପୁରା ଇକ୍ୱାଲି ପୋଷ୍ଟର ଆଉ ଇକ୍ୱାଲି ଦୁଇ ଜଣଙ୍କର ପ୍ରମୋସନ୍ ଚଲେଇଛନ୍ତି, ବ୍ରାଣ୍ଡିଂ ଚଲେଇଛନ୍ତି, ଖାଲି କଲର୍ ଅଲଗା ଆଉ ନାଁ ଅଲଗା କଲର୍ ଅଲଗା। ସେଟା କ'ଣ ମୁଁ ଶୁଣିଥିଲି କି ବିନା ପିଆଜ ରସୁଣ, ଏଇଟା ଗୋଟେ ପିଆଜ ରସୁଣ, ତ ଏତିକି ହେଉଛି କଥା। ବହୁତ ଭିଡ଼, ମାନେ ବହୁତ ଭିଡ଼, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଆମେ ପ୍ରସିଦ୍ଧ ବରାକୁ ଆସିଛୁ, ପ୍ରବଳ ଭିଡ଼, ତମର ବରାଟା ଅର୍ଡ଼ର ହେଇସାରିଛି, ବରାଟା ଆସୁ ଆମେ ଗୋଟେ ଖାଇକି କହିବୁ, ଆଉ ଭଲ ତ ଲାଗେ ଖାଇକି କିଛି କହିବା ଦରକାର ନାହିଁ, ଅଲଗା ପ୍ରକାର ଭିଡ଼, ମାନେ ବାହାରେ ହିଁ ତାଙ୍କର ସିଟ୍ ପଡ଼ିଯାଇ ତମେ ଯିଏ ଖାଇବ ବାହାରେ ଖାଇବ। ବାଲିଯାତ୍ରା ଭିଡ଼ ଆପଣମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଡ଼, ଆମ ବରାଟା ଆମେ ମଗେଇ ଦେଉଛୁ, ବରାଟା ଆସୁ ସାଙ୍ଗେ ସାଙ୍ଗେ ଗବା ଗପ ଗବେଇ ଦେଇ ପଳେଇବା, ଭିଡ଼ ମାନେ ଅଲଗା ପ୍ରକାର, ଲୋକ ବାହାରେ ୱେଟ୍ କରିଛନ୍ତି, ଏଠି ଗୋଟେ ଟେବୁଲ୍ ଫାଙ୍କା ଅଛି, ଏଠି ଯାଇ ବସିଲାବେଳକୁ ସେ କହୁଛନ୍ତି ଅଲରେଡ଼ି ରିଜର୍ଭ,
ପାଇଗଲୁ ନହେଲେ ପାଇନଥାନ୍ତୁ କର୍ଣ୍ଣର ସିଟ୍ ପୁରା କର୍ଣ୍ଣର ସିଟ୍ ଆମକୁ ମିଳିଛି ଏକାଥରେ ଚାରି ପ୍ଲେଟ୍ ହୋଇନି ହେଇଛ ବଢ଼ିଆ ଭାଇ ଆମର ଏକା ଥରେକରେ ଚାରି ପ୍ଲେଟ୍ ନେଇଯାଇଛନ୍ତି ଆଉ ଯିଏକି କାହାକୁ ମିସ୍ କରୁଛୁ ପ୍ଲେଟ୍ରେ ପ୍ଲେଟ୍ଟା ଦେଖିଲା ପରେ କାହାକୁ ମିସ୍ କରୁଛୁ ଆଚ୍ଛା ତୁ କ'ଣ ଆଉ କିଛି କରିପାରୁଛୁ ଚୁପ୍ ହେଇବ ବରା ଖା ଏଇଟା ହେଉଛି ଆମର ପ୍ରସିଦ୍ଧ ବରା ଆପଣମାନେ ଦେଖିପାରୁଛୁ ମୁଁ ଟିକେ ଲାଇଟ୍ ଲଗେଇ ଦେଖାଉଛି ଆଉ ଟିକେ ଭଲରେ ଗରମ ଗରମ ଢେଙ୍କାନାଳର ପ୍ରସିଦ୍ଧ ବରା ଆମ ପାଖକୁ ଆସିକି ପହଞ୍ଚିଯାଇଛି ତିନି ପିସ୍ ବରା ଆଉ ତରକାରୀକୁ ଥିଲା ପଚିଶ ଟଙ୍କା ଅବେ କେତେ ଟଙ୍କା ଅଛି ମୁଁ ଜାଣିନି ତ ଏଇଠି ଆପଣ ଦେଖିପାରୁଥିବେ ଆଉ ସାଙ୍ଗେ ସାଙ୍ଗେ ଖାଇଦେବା ଭଟ ଭାଟ ଖାଇଦେଇ ପଳେଇବା ଆଉ ବରା ଘୁମୁନ ସହିତ ନିହାତି ନିହାତି ସେଇଟା ନ ପକେଇଲେ ଖାଇ ହେବନି ସେଇଟା ନ ପକେଇଲେ ଖାଇ ହେବନି ତ ଫଟାଫଟ ଖାଇଦେବା ଭିଡ଼ ପ୍ରବଳ ଆଉ ମାନେ ଏଠି ସବୁବେଳେ ନର୍ମାଲି ହିଁ ଭିଡ଼ ଥାଏ କିନ୍ତୁ ଆଜି ଲକ୍ଷ୍ମୀ ପୂଜା ଯେହେତୁ ସେଥିପାଇଁ ଆହୁରି ଭିଡ଼ ଅଛି ତ ଖାଇଦେବା ଆଉ ମାନେ ଅଲଗା ପ୍ରକାର ଟେଷ୍ଟ ଏଠି ଆଉ ଗୋଟେ ପ୍ଲେଟ୍ ଆପଣ ଆସିଛି ଆପଣମାନେ ଦେଖିପାରୁଥିବେ କେବେ କରିଦେବା ଲୋକ ଆମେ ଅପେକ୍ଷା କରିଛନ୍ତି ଆମେ କେତେବେଳେ ଉଠିବୁ ସେମାନେ ବସିବେ ଆମେ ଉଠିବୁ ଏ ବରା ପଳେଇଛୁ ମା ବରା ନେବୁ ନେବୁ ମାନେ ଜହ୍ନି ବରା ନେବୁ ହଁ ଜିକି ନେବୁ ଦେଖିପାରୁଥିବେ ଆଉ ଗୋଟେ ପ୍ଲେଟ୍ ଆମର ଆସିଗଲା ଆଉ କାହାକୁ ଚାଚିପାରିବି ନାହିଁ ପ୍ଲେଟ୍ଟା ପଳେଇଆଇଲା ଆଜି ଟିକେ କ୍ୱାଲିଟି କମ୍ପ୍ରମାଇଜ୍ ଲାଗୁଛି କାରଣ ଏଗୁଡ଼ା ପୁରା ପାଣି ପୁରା ପିଓର ପାଣି କିନ୍ତୁ ଦୋସାଟା ଆମର ଆସିଯାଇଛି ତ ଦୋସାଟା ଆଉ ଖାଇଦେବା ଆଉ ମୁଁ ବରା ତିନି ପ୍ଲେଟ୍ ଖାଇସାରିଲି ନାଇଁ ନାଇଁ ଦୁଇ ପ୍ଲେଟ୍ ତିନି ପ୍ଲେଟ୍ ଯାହା ବି ହେଇଥାଉ ଏମାନେ ବି ଗୋଟେ ଗୋଟେ ମଝିରେ ନେଇଯାଉଛନ୍ତି ସେଟା କ୍ୟାମେରାରେ ଜଣାପଡ଼ୁନାହିଁ ଆଉ ଇଏ ଯେଉଁ CCTV ଲାଗିଛି ଜର୍ନି ସେଠି କ'ଣ ଗୋଟେ ଦେଖୁଛି କାହାକୁ ଦେଖୁଛି କ'ଣ ଦେଖୁଛି ଆମର ଜଣା ନାହିଁ ଆମେ ଖାଇବାରେ କଣ୍ଟିନ୍ୟୁସ୍ କରିବା ଯେହେତୁ ମୁଁ ଦେଉଛି ସେ ଭାବୁଛନ୍ତି ମୁଁ ହିଁ ଖାଇବି ତ ମୋ ପାଇଁ ଆଣି ଦେଇଦେଉଛନ୍ତି ଆପଣ ପ୍ଲେଟ୍ ଦେଖନ୍ତୁ ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା ପ୍ଲେଟ୍ ଏଇଟା ତା'ର ଏଇଟା ମୁଁ ଖାଇବିନି ଉମା ଖାଇବ ଉମା ଖାଇବ କିନ୍ତୁ ଲୋକ ଭାବୁଛନ୍ତି କି ମୁଁ ଖାଉଛୁ ବୋଲି ଓଜନ ଦେଖି ବଜନ ଭାବୁଛନ୍ତି ନାଇଁ ନାଇଁ ଖା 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 ଜଲ୍ଦି ଖା ଏଇଟା ମୁଁ ଆପଣଙ୍କୁ ଟିକେ ଫଟେଇକି ଦେଖେଇ ଦେଉଛି ଏଇଠୁ ତ ଏଇଠୁ ଦେଖିପାରୁଥିବେ ଆଙ୍କ ଦୋସାରେ ଏଠି ମଟର ଫଟର ପଡ଼ିଥାଏ ମାନେ ଆଙ୍କ ଟିକେ ମସଲାଦାର ଦୋସାଟା ଥାଏ ପିଆଜ ଫିଆଜ ପଡ଼ି ମଟର ଫଟର ପକେଇ ଆଙ୍କ ଆଳୁଟା କିନ୍ତୁ ଟିକେ ମାନେ କ'ଣ ଥାଏ କହିଲେ ଆଳୁଟା ଟିକେ ନରମ ଥାଏ ମାନେ ପାଣି ଆଳୁ ଟିକେ ଥାଏ ଖାଇଦେବା ଆମର ଜିଲାପି ବି ପଳେଇ ଆସିଲେ ଆପଣ ମାନେ ଦେଖିପାରୁଥିବେ ତାପରେ ବାକି ଦୋସାଟା ଉପରେ ଆସିସାରିଛି ଆଗରୁ ତ ଦୋସା ସହିତ କେମିତି ଖାଇଦେବା ସେଇଟା ମୋତେ ଦେଖେଇ ଦେଉଛି ପୁରା ବୋବାଲ ଖିଆ ପିଆ ହେଇଗଲା ଏଠି ଆଉ ଜର୍ନି କ'ଣ କହିବାକୁ ଚାହୁଁ କ'ଣ ନା ଜର୍ନି ଯାହାକୁ ବସିକି CCTV ଅନଉଥିଲା ଏତେ ସମୟ ହେଲାଣି ସିଏ ଆସିକି ମୋ ସହିତ ଫଟୋ ଉଠେଇ ଦେଇ ପଳେଇଲା ତ ଜର୍ନିକୁ ଡାକିଲାନି ସିଏ ସିଏ ଆସିକି ମୋ ସହିତ ଭାଇ ତମେ ଫନି ବ୍ଲଗର ମୁଁ କହିଲି ହଁ ସେ ମୋ ସହିତ ଫଟୋ ଉଠେଇ ଦେଇ ପଳେଇଲା ଜର୍ନି ଭିତରେ ଆମର ସାଇଡ଼୍ରେ ଠିଆ ହେଇଛି ଜର୍ନିର ସ୍ୟାଡ୍ ଲାଇଫ୍ ହେଇଗଲା ଭିତର ମାନେ ଆମେ ଇଏ କରୁଥିଲୁ ମାନେ ମୋ ସହିତ ସେ ଫଟୋ ଉଠେଇବା ମାନେ ମୋ ସହିତ ସେ ଫଟୋ ଉଠାଉଥିଲେ ଜର୍ନି ଭିତରେ ସାଇଡ଼୍ରେ ଠିଆ ହେଇଥିଲା ଆଉ କ'ଣ କହୁଛୁ କଣ ଆଉ କହିବ କୁହନ୍ତୁ ତ ଏଇଭଳିଆ ହଉଛି କଥା ଆଉ ପ୍ରସିଦ୍ଧ ବରା ତ ବୋବାଲ ଲାଗିଲା ଆମେ ଆଠ ପ୍ଲେଟ୍ ଖଣ୍ଡ ବରା ଗୋଟେ ଦୋସା ଚାରିଟା ଜିଲାପି ଏଗୁଡ଼ା ସବୁ ଖାଇଲୁ ବିଲ୍ ହଉଛି 242 ଟଙ୍କା ଅଲଗା ପ୍ରକାର ପୁରା ଅଲଗା ପ୍ରକାର ଅବିକା ଯିବା ଆଉ ଟିକେ କ'ଣ ମେଢ ଫେଡ଼ ଦେଖିଦେବା ଆଉ ଅଳ୍ପ ଟିକେ କ'ଣ ଦେଖାଦେଖି କରି ପଳେଇବା ଅଷ୍ଟ ବିକା ଏମିତି ବୁଲାବୁଲି କରୁଛୁ ବୁଲାବୁଲି କରି କ'ଣ କରିବୁ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ ଜୀବନ ପୁରା ସାର୍ଥକ ମୋ ସହିତ ଜିକି ଭାଇ ମତେ ଦେଖା ହେଇଛନ୍ତି ମାନେ ରାସ୍ତାରେ ଢେଙ୍କାନାଳ ରୋଡ଼ରେ ବୁଲୁ ବୁଲୁ ଆମକୁ ଜିକି ଭାଇ ଦେଖା ହେଲେ ଜିକି ଭାଇ ଆଉ ଜିକି ଭାଇ ଭାଇ ଫନି ବ୍ଲଗର ଭାଇ ଭାଇ ତମକୁ ଇଣ୍ଟରରେ ଭାଇ ଦେଖିଛି ଭାଇ ବିଶ୍ୱାସ କର ମାନେ ଫନି ବ୍ଲଗର ଇଣ୍ଟରରେ ତମକୁ ଏଥର ଦେଖିଛି
ମାନେ ମାନେ ଗୋଟେ ଡ୍ରିମ୍ ଥିଲା ଭାଇ ତମକୁ ଗୋଟେ କେବେ ଦେଖା କରିବି ବୋଲି, କିନ୍ତୁ ଜୀବନ ସେଦିନ ରଶ୍ମି ଭାଇଙ୍କୁ ଇଏ କରିଥିଲେ ଆଜି ମତେ ଭାଇ ବିଶ୍ୱାସ କର ତମକୁ ଗୋଟେ ଦେଖିବା ଉମା ତୁ ଗୋଟେ ଜିକି ଆଇଲେ ଦେଖିବା ମୋ ଜିକି ଆଇ ମୋ ଜିକି ଆଇକି ମୁଁ ଦେଖିକି ମାନେ ମୋ ମନ ଯୋଉ ଖୁସି ମାନେ ଜୀବନରେ ଏତେ ଖୁସି ମୁଁ ଆଗରୁ ବହୁତ ଥର ହେଇଛି, ଆକୁ ଦେଖିକି ହେଇନାହିଁ କିନ୍ତୁ କହିଦଉଛନ୍ତି ଏଇ ଜିକି ଭାଇ ଆମର ତ ତାଙ୍କ ମାନେ ଏଠି ଲେଖା ହେଇଛି ଏଥିରେ ତାବିରିଂ ଉପରେ ନାମ ଲେଖା ଏଠି ଚଢିକି କହିଛ ଯଦି ପଇସା ନଦେଲ ବ୍ଲକ ରେ ପିନ୍ ହବ ବୁଧା କହୁଛି ମୁଁ ଧୁନିବି ତୁ ଧୂଆଁ ମାନିବି ଦଉନାହାନ୍ତୁ ତାଇ ଦେଇଦେବି ଲାଷ୍ଟକୁ ଆମର ତିନିଟା ଆଇସ୍କ୍ରିମ୍ ଜିକି ଖାଇବନି ତାକୁ ଥଣ୍ଡା ହେଇଛି ଉମା ବି ଖାଇବନି ମନା କରୁଥିଲ ଉମା ତୋତେ ଖାଇବୁନି ନେଇଯା ତୁ ଗୋଟେ ଖାଇଦେ ମୁଁ ଦୁଇଟା ଖାଇଯିବି ନାଇଁ ହେଲା ଠିକ୍ ଅଛି ବରାବର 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 ବାସ୍ ଠିକ୍ ଅଛି ତୁ କ'ଣ କହୁଛୁ ତୁ କ'ଣ କିଛି କହିପାରିବୁ ଓ ତୋତେ କ'ଣ ଜିକି ରୋଗ ଧରିଛି ଜିକି ଆଇସ୍କ୍ରିମ୍ ଦେଖିକି କିଛି ମନେ ପଡ଼ୁନି ତ ଜାଣିଛନ୍ତି ଆମେ ଅଲଗା କିଛି ଚିୟର୍ସ କରୁନା ତ ଆଇସ୍କ୍ରିମ୍ ଚିୟର୍ସ ଚିୟର୍ସ ବଡ଼ି ବଡ଼ି ଚିୟର୍ସ ତ ବଢ଼ିଆ ଥିଲା ବୁଲାବୁଲି ଆଇସ୍କ୍ରିମ୍ ଖାଇଦେଇ ଆମେ ଚାଲୁ ଘରୁ ତ ଦେଖନ୍ତୁ ମାନେ ପୁରା ଫାଙ୍କା ମାନେ ଟିକେ ମାରିକି ପୋତିଦେବ ବି ଜଣାପଡ଼ିବନି ଏ ବସ୍ବାଲା ଆମକୁ ଯେ ଚଢ଼େଇବି ଦେଲା ସେ ଚଢ଼େଇ ପଳେଇବ ପଛେ ଆମେ ଜାଣିପାରିବୁନି ଆଉ ସେ ପୋଲିସ ବାଲାକୁ ପଚାରିଲୁ ସିଏ କହିଲା ଏଇ ଗୋଟା ଯିବା ରାସ୍ତା କିନ୍ତୁ ଏଇଥର ବାଟେ ତ ଲୋକ ଫେରୁଛନ୍ତି ଆମେ ଅବିକା ଗୋଟେ ଜାଗାରେ ରହିକି ଟିକେ ନାକୁ ଚା ଫା ପିଇକି ଯାଉଥିଲୁ ମାନେ ବିଶ୍ୱାସ କରନ୍ତୁ ଏ ରାସ୍ତା ଏତେ ଅଭଦ୍ର ରାସ୍ତା କ'ଣ ହବ ଯିଏ ଯିବ ସତରେ ବା ମାନେ କିଏ ଦଳି ଦେଇ ପଳେଇବ ତାପରେ ବି ତମେ ଜାଣିପାରିବ କଣଟା ରହିଗଲା ରକ୍ ରହିଗଲା ଡୁଏନ୍ ଜନସନ୍ ରହିଯାଇଥବ ନା ହେଲା ରକ୍ ରହିଗଲା ଫାଇନାଲି ସବୁଠାରୁ ସବୁ କାମ ସାରିକି ଆରାମସେ ଆସି ଘରେ ପହଞ୍ଚି ଘରେ ପାଖାପାଖି 11:30-12 ହେଲାଣି ସମୟ ମାନେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କେବଳ କହିବାକୁ ଚାହୁଁଛି କି ମେଢ ଗୁଡ଼ା ସବୁ ଅଲଗା ପ୍ରକାର ଥିଲା ସେଠି ଗୋଟେ ବୈଶାଖୀ ମେଳା ଭଳିଆ ଗୋଟେ ବି ମାନେ ଗୋଟେ ମେଳା ହେଉଥିଲା ପଲ୍ଲିଶ୍ରୀ ମେଳା ନା କେଉଁ ଗୋଟେ ମେଳା ସେଟା ହେଉଥିଲା ସେଟା ବି ବହୁତ ହି ବଢ଼ିଆ ଥିଲା ମାନେ ସେ ମେଢ ମାନେ ବାହାରୁ ମୁଁ ଯେତିକି ଦେଖିଛି ମାନେ ପୁରା ଆପଣଙ୍କୁ ଗୋଟେ ମିଲିମ ବାଲିଯାତ୍ରାଟା ପୁରା ଫିଲିଂ ଦେଉଥିଲା କିନ୍ତୁ ଯେହେତୁ ଆମର ଡେରି ହେଇଯାଉଥିଲା ସେଥିପାଇଁ ମୁଁ ଯାଇପାରିଲି ନାହିଁ ଆଉ ପ୍ରସିଦ୍ଧ ବରା ତ ପ୍ରସିଦ୍ଧ ବରା ଢେଙ୍କାନାଳ ତ ଫେମସ୍ ଆପଣ ଜାଣିଥିବେ ବିରି ବରା ଆଉ ପ୍ରସିଦ୍ଧ ବରା ତ ମାନେ ଅଲଗା ପ୍ରକାର ଦୁର୍ଗା ମାନେ ଯେମିତି ଆମର କଟକରେ ଦୁର୍ଗା ପୂଜା ହୁଏ ତାଙ୍କର ସେଇଠି ସେମିତି ପୁରା ଲକ୍ଷ୍ମୀ ପୂଜା ହୁଅନ୍ତି ଆଉ କି ସୁନ୍ଦର ସେ କରିଛନ୍ତି ତାଙ୍କ ମେଢ ଗୁଡ଼ା ଆଉ ମାଆଙ୍କ ମୁହଁ ଏତେ ମାନେ ମନ୍ତ୍ରମୁଗ୍ଧ ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ସବୁ ବହୁତ ହି ସୁନ୍ଦର ବହୁତ ହି ବଢ଼ିଆ ହେଇଥିଲା ମାନେ ଲିଟରାଲି ପୁରା ମନ ଖୁସି ହେଇଗଲା ସବୁ ଜିନିଷ ଦେଖିକି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଢେଙ୍କାନାଳର ମାନେ ଲକ୍ଷ୍ମୀ ପୂଜା ଶୁଣିଲି ତ ମୁଁ ଶୁଣିଲି ଗୋଟେ ହେଉଛି ଦୁର୍ଗା ପୂଜା ଭଳିଆ ମୁଁ ସିଧା ମାଡ଼ିଲି ମୁଁ କହିଲି ଚାଲ ଯିବା ଆଉ ରହିବାର ନାହିଁ ତ ସବୁ ଜିନିଷ ଆମର ସବୁ ଠିକ୍ସେ ହେଇଗଲା କିନ୍ତୁ ମେନ୍ ଜିନିଷ ମାନେ ସବୁ ଏକରେ ୱାନ୍ ୱେ ରାସ୍ତା ମାନେ ମୁଁ କ'ଣ କହିବି ମାନେ ମୁଁ ନିଜେ ବି ବୁଝିପାରୁନି ମାନେ ଲିଟରାଲି ଆପଣ ଯଦି ଗୋଟେ ନର୍ମାଲ ଗାଡ଼ି ନେଇକି ଯାଇଛନ୍ତି ଯାହାର 100cc ଇଞ୍ଜିନ୍ ଆପଣ ସେଠି ମାନେ ଗୋଡ଼ ହାତ ଭାଙ୍ଗିବାଟା ଥୁଆ ଆହୁରି ବି ଏକ୍ସଟ୍ରିମ୍ କେସ୍ ହେଇପାରେ
ସେଠି ଟ୍ରକ୍ ଯଦି ମୁଁ ଚଢ଼େଇ ଦେଇ ପଳେଇଲେ ବି ବଞ୍ଚେଇବା ପାଇଁ କେହି ନାହାନ୍ତି। ଯଦି ତମେ କାର୍ ନେଇ ଯାଇଛ ସେ କାର୍ ଯଦି ସେ ଗାତରେ ପଶିଗଲା ସେ ଗାତରୁ କାର୍ ଉଠିବନି। ମାନେ ଲିଟରାଲି ମୋତେ ଏତେ ଦୁଃଖ ମାନେ ଏତେ ଟେନସନ୍ ଲାଗିଲା ସେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ। ମାନେ ମୋର ନିଜର କିଛି ଟେନସନ୍ ନାହିଁ, ମୋ ଗାଡ଼ି ଆଡ଼ଭେଞ୍ଚର ଗାଡ଼ି ଉଠିଯିବ। ମାନେ ଜିକି ନେଇକି ଯାଇଛି ତା ସ୍ପ୍ଲେଣ୍ଡର, ସିଏ ତା ସାଙ୍ଗେ ଯେଉଁ ଟୋକାଟା ଯାଇଛି ଜନି, ମୋତେ ତାଙ୍କ ଟେନସନ୍। ମାନେ ମୁଁ ନିଜେ ଗାଡ଼ି ଚଲାଇବାକୁ ମୋତେ ଏତେ ମାନେ ବ୍ୟସ୍ତ ଲାଗିଲା। ସେ ଛୁଆ ଯେଟା ଯାଇଛନ୍ତି ମୁଁ ସେଠୁ ଉମାକୁ କହିଲି, ଉମା ତୁ ତାଙ୍କ ଗାଡ଼ି ଚଲା, ସେଠୁ ଉମା ତାଙ୍କ ଗାଡ଼ି ଚଲାଇଲା, ଜିକି ମୋ ସାଙ୍ଗରେ ବସିଲା, ଜନି ତାଙ୍କ ସାଙ୍ଗରେ ବସିଲା। ମାନେ ରାସ୍ତା ଏଡ଼େ କଦର୍ଯ୍ୟ ରାସ୍ତା, କ'ଣ ପାଇଁ ତାକୁ ଏମିତି କରିଛନ୍ତି? ମାନେ ସେ ଚାରିଆଡ଼େ ଲେଖାହେଇଛି ହାତୀ ଚଲାପଥ, ଚାରିଆଡ଼େ ଲେଖାହେଇଛି ହାତୀ ଚଲାପଥ, ରାତି 12 ତମେ ଯଦି ସେଠି ରିଟର୍ନ କରୁଛ ବାଇ ଚାନ୍ସ ଗୋଟେ ଛୋଟିଏ ଇଡ଼ି ଇଡ଼ି ଏନକାଉଣ୍ଟର ତମର ହେଲା, ମାନେ ପୁରା ସରିଗଲା। ତ ଏଇଭଳିଆ ଯଦି ଆପଣ ଛୋଟ ଛୋଟ ଟ୍ରିପ୍ ଟୁର୍ ଦେଖିବାକୁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ କରି କହିଛନ୍ତି। ଆଉ କାଲି ଗୋଟେ ବଢ଼ିଆ ୟୁନିକ୍ ଭିଡ଼ିଓ ଭୁବନେଶ୍ୱର ଲୋକଙ୍କ ପାଇଁ ସ୍ପେଶାଲ ପଡ଼ିଛି ଆମର ମେନ୍ ଚ୍ୟାନେଲ ଦ ଫନି ବ୍ଲଗର୍ରେ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଜେନାବୁ ବ୍ଲଗ୍ସରେ ମୁଁ ଯେଉଁ ଭିଡ଼ିଓଟା ପକେଇ ଯେଉଁ ୟୁନିକ୍ ଆଇଟମ୍ ସବୁ ବୁଲ୍ସ କଲେକ୍ସନ୍ର, ତ ତାଙ୍କର ସେଠି ଗୋଟେ ଗିଭ୍ ଅୱେର ଥିଲା କି ଯିଏ ଭଲ ଭଲ କମେଣ୍ଟ କରିବ ବୁଲ୍ସ କଲେକ୍ସନ୍କୁ ଫଲୋ କରିବ, ଫନି ବ୍ଲଗର୍ର ଇନଷ୍ଟାଗ୍ରାମ ଚ୍ୟାନେଲ୍କୁ ବି ଫଲୋ କରିବ। ତ ଆର ଏତିକି କ୍ରାଇଟେରିଆ କି ବୁଲ୍ସ କଲେକ୍ସନ୍ର ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ଆଉ ଫନି ବ୍ଲଗର୍ର ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ଜେନାବୁ ବ୍ଲଗ୍ସ ଯିଏ ସବୁ ସବସ୍କ୍ରାଇବ୍ କରିଥିବେ ଆଉ ଯିଏ ଭଲ ଭଲ କମେଣ୍ଟ ଲେଖିବେ ସେ ଭିଡ଼ିଓରେ, ଏ ଭିଡ଼ିଓରେ ନୁହଁ ଏ ଭିଡ଼ିଓରେ ଲେଖିଲେ ବି ଆମେ ଗୋଟେ ଛୋଟ ମୋଟ କିଭାବେ କ'ଣ ଗୋଟେ ପ୍ଲାନ୍ କରିଦେବା। ସେ ଭିଡ଼ିଓରେ ଯିଏ ଭଲ ଭଲ ସବୁ କମେଣ୍ଟ ଲେଖିବେ ତାଙ୍କ ଭିତରୁ ଗୋଟିଏ ଲକି ୱିନର୍ ଚୁଜ୍ ହେବ। ସେଇଟା ଯେହେତୁ ଭାଇ କରୁଛନ୍ତି ତ ତାଙ୍କ ହିସାବରେ ସେ ଗୋଟେ ହିଁ ଦେଇପାରିବେ, ତ ଗୋଟେ ଲକି ୱିନର୍ ଚୁଜ୍ ହେବ, ତାକୁ ଗୋଟେ ଆପଲ୍ ୱାଚ୍ ସିରିଜ୍ 6 ଫାଷ୍ଟ କପି ନର୍ମାଲ ନୁହଁ, ଯାହାର ପ୍ରାଇସ୍ ପାଖାପାଖି ସେଇ 3000 ଭଳିଆ ଅଛି, ତ ସେଇଟା ତାଙ୍କୁ ପୁରା ଆବସୋଲ୍ୟୁଟଲି ଫ୍ରି ମିଳିବ। ପାଇଁ ଥିଲା ଏତିକି ଜୟ ମା ଲକ୍ଷ୍ମୀ, ବହୁତ ଭଲ ଥିଲା ଆମର ଢେଙ୍କାନାଳ ଟୁର୍, ଖାଲି ରାସ୍ତାରେ ଆମେ ମର୍ଜେଇଥାନ୍ତୁ ଆଉ କିଛି ନାହିଁ। ଯେଉଁ ଲୋକଟା ବି କହିଛି ମାନେ ଏଇ ଯେଉଁ କ'ଣ ପ୍ରୋଭର୍ଟଟା ଯିଏ ବି ବାହାର କରିଛି କି ଢେଙ୍କାନାଳ ନିଜର ନିଜେ ସମ୍ଭାଳ, ପୁରା ଠିକ କଥା। ସେ ଯେଉଁ ରାସ୍ତା ନିଜର ନିଜକୁ ହିଁ ସମ୍ଭାଳିବାକୁ ପଡ଼ିବ, ନହେଲେ ଆପଣ ମର୍ଜିବେ। ତ ଏଇ ଥିଲା ଆଜି ପାଇଁ ଏତିକି, ଏଇଟା ଜୋକ୍ ଥିଲା, କେହି ବାକୁ ହାର୍ଡଲି ନେବେନି, କିନ୍ତୁ ଯିଏ ବି କହିଛି ଠିକ କଥା କହିଛି, ନିଜର ନିଜ ସମ୍ଭାଳିବାକୁ ପଡ଼ିବ, ନହେଲେ ସେ ରାସ୍ତାରେ ଆପଣ ମର୍ଜିବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ସାଇନିଙ୍ଗ ଅଫ୍ ଜେନାବୁ ବ୍ଲଗ୍ସ।